ଡେୟାର କେୟାର ଲାକ୍ଟିଭ୍ ଗ୍ରାନୁଲ୍ସ। ଡେୟର କେୟାର ଲାକ୍ସେଟିଭ୍ ଗ୍ରାନୁଲ୍ସ ହେଉଛି ଚୟନିତ ଆୟୁର୍ବେଦିକ ଔଷଧିର ଏକ ଦକ୍ଷ ଏବଂ ପ୍ରଭାବଶାଳୀ ମିଶ୍ରଣ, ଯାହା କୋଷ୍ଠକାଠିନ୍ୟ, ପେଟ ଫୁଲିବା ଏବଂ କଠିନ ମଳ ପାଇଁ ଅତ୍ୟନ୍ତ ଲାଭଦାୟକ। କିଲୋରେ ଅପାଚ୍ୟ ଖାଦ୍ୟ ଶୁଖିଲା ବିଷାକ୍ତ ଆବର୍ଜନା ଭାବରେ କୋଲନରେ ଜମା ହୁଏ ଯାହା କୋଷ୍ଠକାଠିନ୍ୟ, ଫୁଲିବା ଏବଂ କଠିନ ମଳ ସମସ୍ୟା ସୃଷ୍ଟି କରେ। ଅବରୋଧିତ କୋଲନ କ୍ୱଚିତ ଝାଡ଼ା ଗତି କରାଇଥାଏ ଯାହା ସାରା ଦିନ ପାଇଁ ଅସନ୍ତୋଷ ଏବଂ ଅସ୍ୱସ୍ତିର ଭାବନା ଦେଇଥାଏ। ଶୁଖିଲା ଆବର୍ଜନା ମଧ୍ୟ ଅନାବଶ୍ୟକ ଓଜନ ବୃଦ୍ଧି କରିଥାଏ। ଡେୟର କେୟାର ଲାକ୍ସେଟିଭ୍ ଗ୍ରାନୁଲ୍ସ ପାଣି ଶୋଷଣ କରି ନରମ, ବଡ଼ ମଳ ଗଠନ କରିବାରେ ସାହାଯ୍ୟ କରେ ଏବଂ ସୁସ୍ଥ ମଳ ଗତିକୁ ପ୍ରୋତ୍ସାହିତ କରେ ଯାହା ପ୍ରତିଦିନ ମଳ ସହଜରେ ଗମନାଗମନକୁ ଅନୁମତି ଦିଏ। ଏହା ଆପଣଙ୍କ ଅନ୍ତନଳୀରେ ଭଲ ବ୍ୟାକ୍ଟେରିଆର ବୃଦ୍ଧିକୁ ବୃଦ୍ଧି କରେ ଏବଂ ଖରାପ ବ୍ୟାକ୍ଟେରିଆକୁ ବାହାର କରିଦିଏ ଯାହା ସାଧାରଣ ପାଚନ କାର୍ଯ୍ୟକୁ ଅନୁମତି ଦିଏ ଏବଂ ପୁଣି ଭୋକ ଅନୁଭବ କରାଇବା ପାଇଁ କିଲୋ କିଲୋ ବିଷାକ୍ତ ଅଳିଆକୁ ବାହାର କରିଦିଏ। ଏହା ମଳକୁ ଢିଲା କରିବାରେ ଏବଂ ମଳ ଗତି ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ କୋଷ୍ଠକାଠିନ୍ୟରେ ଅତ୍ୟନ୍ତ ଲାଭଦାୟକ। ଲାଭ: କୋଷ୍ଠକାଠିନ୍ୟକୁ ସହଜ କରିବାରେ ଏହା ସାହାଯ୍ୟ କରେ। ଏହା ଅନ୍ତନଳୀକୁ ସଫା କରିବାରେ ସାହାଯ୍ୟ କରେ ଏବଂ ସମ୍ପୂର୍ଣ୍ଣ ସନ୍ତୋଷର ଭାବନା ଦିଏ। ଏହା ମଳକୁ ଢିଲା କରିବାରେ ସାହାଯ୍ୟ କରେ। ଏହା ଯକୃତକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ।